ଆରେ ସିପୁ ସୁଧା ବର୍ଷାଟା ପାଖେଇ ହେଲେ ଚିତ୍ର କରିବା ଦରକାର। ଚାଲ ମୁଖ୍ୟମନ୍ତ୍ରୀ ଯିଏ କଣ କରିବା ଦବ? ହ୍ୟାଲୋ ଟିକଟା ଦେ। ହଉ ତମେ ସବୁ ଆମର ଗାଁ ଶାନ୍ତି ଗପ ହେଲା କି ଦେଖି ଜଲ୍ଦି ବନ୍ଦ ହେଲା ବ୍ୟବସ୍ଥା କରିବା ତ ହେଲା ୟୁଟ୍ୟୁବ୍ କହୁଛି ତମେ ସାଇଡ଼୍ରେ କିଏ କହୁଛୁ ହେଲା ତମେ ଗୋଟେ ଗାଁ ମେମ୍ବର ତମର କ'ଣ ବି ବୁଝାଉଛି ଠିକ୍ ଅଛି ତମେ କେଉଁ ଗାଁ ଦଳ ବୁଝିଲେ ତ ତମେ ଏଠି କ'ଣ ପାଇଁ ଆସୁଛ ତମେ କ'ଣ ଚାହୁଁଛ କ'ଣ କରିବ ଭୋଜନ ଠିକ୍ ଅଛି ପ୍ରସାଦ ସେବନ କରିଦେବା କିଛି ନାହିଁ ନା ମୁଁ ଲିଷ୍ଟ କରିଦେଇଛି କ'ଣ କ'ଣ ଆୟୋଜନ କରିବା ଆମର ଗଣେଶ ପୂଜାକୁ 6 ରାତି ମେଲୋଡି ହେବ 80 ଲକ୍ଷ ଟଙ୍କାର 70 ଲକ୍ଷ ଟଙ୍କାର ଗୁଲୁଆ ଡିଜେ ଆସିବ ସେ 6 ନଷ୍ଟ ବଜେଇବ 6 ରାତି ହଉ ଠିକ୍ ଅଛି ଆମର ଆଇଟମ୍ଟା ଆମେ ଆସିବ କଷା ବଣ୍ଟା ନିଶା ରାନ୍ଧି ବଣ୍ଟା ଆସିବ ସେଇଟା ବି ହେବ ଠିକ୍ ଅଛି ଆଉ ଗୋଟେ ବାକି ରହିଗଲା ଭୋଜି ବ୍ୟବସ୍ଥା ପୁରା ଗୋଟେ ମାସ ପର୍ଯ୍ୟନ୍ତ ଲୋକ ଖାଇବେ ଠିକ୍ ଅଛି ବାଳ ଆମର ହବନି ଆମର ଶୁଣିଲ ଆମର ହବନି ଆମ ଘରେ ପାଣି ନାହିଁ ଆଡ଼େ